ଯେକୌଣସି ଆକ୍ରମଣ ହଠାତ୍ ଘଟେ ନାହିଁ। ତାହାର ପଛରେ ରହିଥାଏ ଦୀର୍ଘ ମାସର ପ୍ରସ୍ତୁତି, ନୀରବ ଚଳାଚଳ ଏବଂ ଗୁପ୍ତ ନିଷ୍ପତ୍ତି। ସୀମା ନିକଟରେ ସେନା ସଂଖ୍ୟା ବୃଦ୍ଧି, ବାୟୁସେନା ଆଲର୍ଟ ଏବଂ ନୌସେନାର ଅସାଧାରଣ ଚଳାଚଳ ଏଥିରୁ ଥିଲା ଆସନ୍ତା ଆକ୍ରମଣର ପ୍ରଥମ ସଂକେତ। ଆକ୍ରମଣର ଆଗରୁ ମାତ୍ର 60 ମିନିଟ୍ ସେ ସମୟରେ ନିଆଯାଇଥିବା ନିଷ୍ପତ୍ତି ପୁରା ଅଞ୍ଚଳର ଭବିଷ୍ୟତକୁ ବଦଳାଇ ଦେଇପାରେ। ହଠାତ୍ ଆକାଶ ଭାଙ୍ଗିଗଲା। ପ୍ରଥମ ବିସ୍ଫୋରଣ ପରେ ଦ୍ୱିତୀୟ ବିସ୍ଫୋରଣ। ମାତ୍ର କିଛି ମିନିଟ୍ ମଧ୍ୟରେ ସହରର ଯୁଦ୍ଧକ୍ଷେତ୍ରରେ ପରିଣତ ହୋଇଗଲା ଏବଂ ଏହା ଅତି ବଡ଼ ଭୟାବହର ରୂପ ନେଇଥିଲା। ଲାଇଭ୍ ରିପୋର୍ଟିଂରେ ଦେଖାଇବାକୁ ମିଳିଥିଲା ଏହା କିପରି ଭୟ ଏବଂ କିପରି ବିସ୍ଫୋରଣ ଆତ୍ମଘାତୀ ହମଲା ମଧ୍ୟ ରହିଥିଲା। ସାଧାରଣ ଲୋକ ହେଲେ ଏହି ସଂଘର୍ଷର ସବୁଠାରୁ ଅଧିକ ବଡ଼ ଶିକାର ଏବଂ ଏ ସମସ୍ୟାର ସମାଧାନ ମଧ୍ୟ କୌଣସି ଏପର୍ଯ୍ୟନ୍ତ ନିଷ୍ପତ୍ତି ନିଆଯାଇ ନାହିଁ। ଆକ୍ରମଣ ପରେ ସାରା ବିଶ୍ୱରୁ ଆସିଲା ବଡ଼ ବଡ଼ ପ୍ରତିକ୍ରିୟା ଏବଂ କେହି ନିନ୍ଦା କଲେ, କେହି ସମର୍ଥନ ମଧ୍ୟ କରିଥିଲେ ଏବଂ କେହି କୂଟନୈତିକ ସମାଧାନର ଆହ୍ୱାନ ମଧ୍ୟ ଦେଇଥିଲେ। ଏହା କେବଳ ଏକ ଆକ୍ରମଣ ନୁହେଁ, ଏହା ଥିଲା ଇତିହାସର ଏକ ମୋଡ଼। ପ୍ରଶ୍ନ ଏତିକି, ମାନବତା ଏଥିରୁ କ'ଣ ଶିଖିଲା ଏବଂ ଏଥିପ୍ରତି ମାନବତାର ଆଶା ଏବଂ ଭରସା ୟୁଏନ୍ ଉପରେ କେତେ ରହିଗଲା? ତ ଏଥିପାଇଁ ଆପଣମାନେ ଦର୍ଶକ ବନ୍ଧୁ କମେଣ୍ଟ କରି କୁହନ୍ତୁ, ୟୁଏନ୍ ଏବଂ ଆମର ଜାତିସଂଘ ରହିବା ଆବଶ୍ୟକ କି ନାହିଁ? ଆପଣମାନେ କମେଣ୍ଟ କରି କହିପାରିବେ। ଆପଣମାନଙ୍କ ମତାମତକୁ ମୋର ଆଶା ଏବଂ ଭରସା ମଧ୍ୟ ରହିଲା।